ଙ୍କର କଥାକୁ ଚିନ୍ତା କରି ଯେଉଁ ରାୟ ପ୍ରକଟ କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ ଯେ ସମସ୍ତ ଅନୁସୂଚିତ ଜାତି ବିଭାଗର ଲୋକଙ୍କୁ ଚାକିରି କ୍ଷେତ୍ରରେ କୌଣସି ବାଛ ବିଚାର ନକରି ପ୍ରମୋସନ୍ ଦିଆଯିବ, ସେଥିପାଇଁ ଆମେ ମାନ୍ୟବର ସୁପ୍ରିମକୋର୍ଟଙ୍କୁ ଆଜି ଧନ୍ୟବାଦ ଅର୍ପଣ କରୁଛୁ ଏବଂ ରାଜ୍ୟ ସରକାର ତାଙ୍କର ବି ଟିମ୍ ସାଜି ତାଙ୍କୁ ଯେଉଁ ଅନୁକରଣ କରୁଛନ୍ତି, ଏଠାରେ ଖାଲି ପଡ଼ିଥିବା ରାଜ୍ୟରେ 10,000+ ଅନୁସୂଚିତ ଜାତି ବର୍ଗର ଲୋକଙ୍କରୁ ଯେଉଁ ପଦବୀ ଖାଲି ପଡ଼ିଛି ସେ ଶୂନ୍ୟସ୍ଥାନକୁ ଆଜି ପର୍ଯ୍ୟନ୍ତ ସେ ପୂର୍ଣ୍ଣ କରୁନାହାନ୍ତି। ତ ଏଠି ବି ଦେଖିବାକୁ ଗଲେ ରାଜ୍ୟ ବିଜେଡ଼ି ସରକାର ଅନୁସୂଚିତ ଜାତି ଲୋକମାନଙ୍କର ବିରୋଧୀ ସାଜି ବସିଛନ୍ତି। ଏହି ପରିପ୍ରେକ୍ଷୀରେ ଆମର 9 ତାରିଖରେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ଅନୁସୂଚିତ ଜାତି ବିଭାଗ ବୈଠକରେ ଆଲୋଚନା କରାଯାଇଥିଲା, ସେଠାରେ ଉତ୍ଥାପନ କରାଯାଇଥିଲା ସବୁ ସମସ୍ୟା, ଦେଶର ସମସ୍ୟା, ଅନୁସୂଚିତ ଜାତି ବର୍ଗର ଲୋକମାନଙ୍କ କଥା, ଓବିସିଙ୍କ କଥା, ଆଦିବାସୀଙ୍କ କଥା, ମାଇନରିଟି କଥା। କଂଗ୍ରେସ ନିଷ୍ପତ୍ତି ନେଇଛି ଏହି 4 ବିଭାଗକୁ ନେଇ ଏକାଠି କରି କାର୍ଯ୍ୟ କରିବ ସାରା ଦେଶରେ ଏବଂ ସେମାନଙ୍କର ସାମାଜିକ, ରାଜନୈତିକ, ଅର୍ଥନୈତିକ ବିକାଶ ଦିଗରେ ମୂଳଦୁଆ ସୁଦୃଢ଼ କରି ସଂଗଠନକୁ କିଭଳି ମଜବୁତ କରାଯିବ ଏବଂ ଆଗକୁ ସେମାନଙ୍କର ବିକାଶ କେମିତି କରାଯାଇପାରିବ, ଏକ ରିଜଲ୍ୟୁସନ୍ ପ୍ରସ୍ତାବ ହୋଇଛି। 1 ବର୍ଷ ପାଇଁ ତା'ର କାର୍ଯ୍ୟକ୍ରମ ଆମକୁ ମଧ୍ୟ ଦିଆଯାଇଛି ଶ୍ରୀଯୁକ୍ତ କେ ରାଜୁଙ୍କ ନେତୃତ୍ୱରେ, ରାଜେଶ ଲିଲୋଠାଙ୍କ ନେତୃତ୍ୱରେ। ମୁଁ ଏଠି କହି ରଖିବାକୁ ଚାହେଁ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଅସଲ ଚେହେରା ଆଜି ପଦାରେ ପଡ଼ିଯାଇଛି ଏବଂ ତତ୍ ସହିତ କଂଗ୍ରେସ ନିଷ୍ପତ୍ତି ନେଇଛି, ଲୋକମତକୁ ଆଜି ପ୍ରାଧାନ୍ୟ ଦିଆଯାଇଛି। ଆପଣମାନେ ଜାଣିଥିବେ ପଞ୍ଜାବରେ ବର୍ତ୍ତମାନ ନିର୍ବାଚନ ଚାଲୁଛି, ମୁଖ୍ୟମନ୍ତ୍ରୀ ପଦର କିଏ ହେବ ପ୍ରାର୍ଥୀ, ଦଳୀୟ ପ୍ରାର୍ଥୀ ଲୋକମାନଙ୍କୁ ପଚରାଯାଇଥିଲା, ସେଠାରେ ବହୁ ଲୋକଙ୍କର ଯେଉଁ ମତ ଆସିଲା ସେ ଲୋକଙ୍କୁ ମାନ୍ୟବର ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ପାର୍ଟି ସ୍ୱୀକୃତି ପ୍ରଦାନ କରିଛନ୍ତି ଏବଂ ଦେଖାଇ ଦେଇଛନ୍ତି ସାରା ଦେଶକୁ ଯେ କଂଗ୍ରେସ ପାର୍ଟି ହିଁ ଏକମାତ୍ର ପାର୍ଟି ଯେ ଓପନ୍ ଡିକ୍ଲାର କରିଛି ଜଣେ ଦଳିତ ଲୋକକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ରୂପରେ ସେ ଚୟନ କରିଛନ୍ତି। ସେଥିପାଇଁ ଆମେ ପ୍ରଦେଶ କଂଗ୍ରେସ ଅନୁସୂଚିତ ଜାତି ବିଭାଗ ପକ୍ଷରୁ ମଧ୍ୟ ମାନ୍ୟବର ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କୁ, କଂଗ୍ରେସ ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ, ଯେ ଏକ କୃତଜ୍ଞତା ଜ୍ଞାପନ କରୁଛୁ ଯେ ଏଭଳି ଏକ ବୋଲ୍ଡ ଷ୍ଟେପ୍, ଗୋଟେ ଦୃଢ଼ ନିଷ୍ପତ୍ତି ସାରା ଦେଶରେ ସେ ଦେଖାଇ ଦେଇଛନ୍ତି ଯେ କଂଗ୍ରେସ ହିଁ ଏକମାତ୍ର ଦଳ ଯିଏକି ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ, ମାନ୍ୟବରଙ୍କର ସୁରକ୍ଷା ବିକାଶ ଦିଗରେ କାର୍ଯ୍ୟ କରୁଛି। ମୁଁ ଏ ସମ୍ପର୍କରେ ଆମ ରାଜ୍ୟରେ ମଧ୍ୟ ଆଦିବାସୀମାନଙ୍କୁ, ଓବିସିମାନଙ୍କୁ କିଭଳି ଭାବରେ ନେଗ୍ଲେକ୍ଟ କରାଯାଇଛି, ମୁଁ ସେ ସମ୍ପର୍କରେ ବହୁତ ତଥ୍ୟ ରଖିବା ପାଇଁ ଆମର ଜ୍ଞାନ ଭାଇ ଓବିସି ସେଲ୍ର ଅଧ୍ୟକ୍ଷଙ୍କୁ ଅନୁରୋଧ କରୁଛି ତାଙ୍କର ତଥ୍ୟ ରଖନ୍ତୁ। ଆଜି ଏ ସାମ୍ବାଦିକ ସମ୍ମିଳନୀ ଥିବା ଅନୁସୂଚିତ ଜାତି ସେଲ୍ର ମୁଖ୍ୟ ଆଦରଣୀୟ ବାଙ୍କ ଭାଇ, ସାଧାରଣ ସମ୍ପାଦକ ଆଦରଣୀୟ ଚିନୁ ବାବୁ, ଦଳର ବରିଷ୍ଠ ପ୍ରବକ୍ତା ଅମିୟ ବାବୁ, ଆପଣମାନେ ସମସ୍ତେ, ବାଙ୍କ ବାବୁ ଆପଣଙ୍କୁ ସମ୍ୟକ ସୂଚନା ଦେଇଛନ୍ତି, ଓଡ଼ିଶାରେ ଯେଉଁ ପଞ୍ଚାୟତ ନିର୍ବାଚନ ଚାଲିଛି ଏଥିରେ ସମ୍ପୂର୍ଣ୍ଣ ଭାବରେ ଓବିସି ଯେଉଁ 52%ରୁ ଉର୍ଦ୍ଧ ସଂଖ୍ୟା ବିଶିଷ୍ଟ ଜାତି ଏଠି ଅଛନ୍ତି, ସମ୍ପୂର୍ଣ୍ଣ ସଂରକ୍ଷଣ ଉଚ୍ଛେଦ କରାଯାଇଛି। ଓଡ଼ିଶା ହାଇକୋର୍ଟରେ କଂଗ୍ରେସ ଦଳ ତରଫରୁ ଯେଉଁ ଯାଚିକା ଦାୟର କରାଯାଇଥିଲା, ଯଦିଓ ଯଦି ଇଲେକ୍ସନ୍ ଡିକ୍ଲାର ହୋଇଗଲା, ଓଡ଼ିଶା ହାଇକୋର୍ଟ ତାକୁ ଖାରଜ କରିଛନ୍ତି। ପୁଣି ଅର୍ବାନ୍ ଭୋଟ୍ରେ ମଧ୍ୟ ସମାନ ବ୍ୟବସ୍ଥା କରିଛନ୍ତି, ଯେଉଁଥିରେ କି ଆମେ ମଧ୍ୟ ପୁଣି ଓଡ଼ିଶା ହାଇକୋର୍ଟର ଦ୍ୱାରସ୍ଥ ହେଉଛୁ। କଥା ଉଠୁଛି, ଯେତେବେଳେ ମଣ୍ଡଳ କମିଶନ ସାରା ଭାରତବର୍ଷରେ ଲାଗୁ ହେଲା 27% ଓବିସିମାନଙ୍କୁ ରିଜର୍ଭେସନ୍ ଦେବା ପାଇଁ,
ଓଡ଼ିଶାର ସେତେବେଳେକାର ସରକାର ସ୍ୱର୍ଗତ ବିଜୁ ବାବୁଙ୍କର ମୁଖ୍ୟମନ୍ତ୍ରୀତ୍ୱର ସରକାର ସୁପ୍ରିମକୋର୍ଟ ମଣ୍ଡଳ କମିଶନ ବିରୁଦ୍ଧରେ ଗଲେ ଏବଂ ଓବିସି ସଂରକ୍ଷଣ ଦେବା ପାଇଁ ନ ଦେବା ପାଇଁ ନିଷ୍ପତ୍ତି ନେଲେ। ଆଜି ସବୁଠାରୁ ଆଶ୍ଚର୍ଯ୍ୟ କଥା ଲାଗିଛି, ଓବିସିର ସଂରକ୍ଷଣ ଉଠାଇଦେଲେ ମାତ୍ର 9ଟି ସେଡ୍ୟୁଲ୍ ଜିଲ୍ଲାକୁ ଛାଡ଼ିଲା ପରେ ସମସ୍ତ ଜିଲ୍ଲାରେ ଆଦିବାସୀମାନେ ଯେଉଁ ସଂରକ୍ଷଣ ପାଉଥିଲେ ତାହା ମଧ୍ୟ ଉଠାଇଦେଲେ। ନଭେମ୍ବର ମାସର ନୋଟିଫିକେସନରେ ବଲାଙ୍ଗୀର ଜିଲ୍ଲାରେ ଯେତେବେଳେ 72ଟି ST ସରପଞ୍ଚ ପଦବୀ ଥିଲା ଏବଂ 72ଟି ସମିତି ସଭ୍ୟ ପଦବୀ ଥିଲା ତାହା ମଧ୍ୟ ଜିରୋ କରିଦେଲେ। ଏବଂ ବିଭିନ୍ନ ଜାଗାରେ ଆଦିବାସୀମାନେ ମଧ୍ୟ ଯେଉଁ ସୁବିଧା ପାଉଥିଲେ ତାହା ମଧ୍ୟ ହଟାଇ ଦେଇଛନ୍ତି। ଶିକ୍ଷା କ୍ଷେତ୍ରରେ ଓବିସିମାନଙ୍କର ରିଜର୍ଭେସନ୍ ସମ୍ପୂର୍ଣ୍ଣ ଜମା ମିଳିନାହିଁ। ଚାକିରି କ୍ଷେତ୍ରରେ ମାତ୍ର 11% ଦେଉଥିଲେ ତାର ଭବିଷ୍ୟତ ମଧ୍ୟ ଅନ୍ଧକାରରେ ପହଞ୍ଚିଛି। ଆଜି ପର୍ଯ୍ୟନ୍ତ ଓବିସିର ଯେଉଁ 3ଟା ପାରାମିଟର କରିବା ପାଇଁ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ତାକୁ ଓଡ଼ିଶା ସରକାର ଫୁଲଫିଲ୍ କରୁନାହାନ୍ତି। କେବଳ ମାନ୍ୟବର ଜଷ୍ଟିସ୍ ରଘୁନାଥ ବିଶ୍ୱାଳଙ୍କୁ ନିଯୁକ୍ତି ଦେଇକରି ଓଡ଼ିଶା ସରକାର ଚୁପ୍ ବସିଛନ୍ତି, ନା ଏନ୍ୟୁମରେସନ୍ ହେଉଛି ନା ନାହିଁ ରେକମେଣ୍ଡେସନ୍ ହେଉଛି। ଏହାକୁ ସବୁ କଥା ନେଇ ଯେଉଁ କଥା ବି କହିଛନ୍ତି, ଯେଉଁ ଚରଣଜିତ ସିଂ ଚନ୍ନିକୁ ପବ୍ଲିକ ମ୍ୟାଣ୍ଡେଟକୁ ଯେଉଁ ରାହୁଲ ଗାନ୍ଧୀ ଆଶା କରିଥିଲେ, ପବ୍ଲିକର ସ୍ୱର କ'ଣ ଅଛି ପଞ୍ଜାବର, ସେଥିରେ ଯେଉଁ ଆସିଲା ବିଭିନ୍ନ ଗଣମାଧ୍ୟମଠୁ ଆରମ୍ଭ କରି ବିଭିନ୍ନ କଥା ଉଠୁଥିଲା ଯେ ବୋଧେ କେନ୍ଦ୍ରୀୟ ନିଷ୍ପତ୍ତି ହୋଇପାରିବ ନାହିଁ କିଏ ମୁଖ୍ୟମନ୍ତ୍ରୀ ହେବେ ପ୍ରାର୍ଥୀ ହେବେ, ତେଣୁ ଚନ୍ନିଙ୍କୁ କରାଗଲା। ଏବଂ ସେ ପାଇଁ ସାରା ଭାରତବର୍ଷରେ 15 ତାରିଖ ଦିନ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କର ନିଷ୍ପତ୍ତିକୁ ସ୍ୱାଗତ ଜଣାଇକି ରାଲି ହେବ। ଯେହେତୁ ପଞ୍ଚାୟତ ନିର୍ବାଚନ ଚାଲିଛି, ତେଣୁ ପ୍ରଦେଶ ତରଫରୁ ନିଷ୍ପତ୍ତି କରାଯାଇଛି ଆଗାମୀ 15 ତାରିଖ ଦିନ ନବରଙ୍ଗପୁରଠାରେ ଏକ ରାଲି ହେବ, କୋଭିଡ୍ ନିୟମକୁ ପାଳନ କରିକିରି ସେଠି ରାଲି ହେବ। ସେଠି ପ୍ରଦେଶ କଂଗ୍ରେସ କମିଟି ତରଫରୁ ଅରୁଣ ବାଙ୍କ ଭାଇ ଏବଂ ଆମର ମାଇନରିଟି ସେଲ୍ର ସଭାପତି ଜିଆଉଲ ଭାଇ ଉପସ୍ଥିତ ରହିବେ ଏବଂ ଅନ୍ୟ ନେତୃତ୍ୱ ରହିବେ ଉପସ୍ଥିତ। ଭୁଜବଳ ମାଝୀ ଯିଏ ଅଛନ୍ତି ST ସେଲ୍ର ଚେୟାରମ୍ୟାନ୍ ଅଛନ୍ତି, ସେ ସେଠି ମଧ୍ୟ ରହିବେ। 15 ତାରିଖ ଦିନ ସେଠି କରାଯିବ। ତାର କାରଣ ହେଉଛି ଏଇଟା ସମ୍ପୂର୍ଣ୍ଣ ଆଦିବାସୀ ଅଧ୍ୟକ୍ଷିତ ଅଞ୍ଚଳ, ଗୋଟିଏ ଜାଗାରେ ନିଷ୍ପତ୍ତି ହୋଇଥିଲା। ପଞ୍ଚାୟତ ନିର୍ବାଚନ ବେଳେ ଦୂରଦୂରାନ୍ତରୁ ଲୋକ ଆଣି ଭୁବନେଶ୍ୱରରେ କରାଯିବା ସମ୍ଭବ ନଥିଲା, ତେଣୁ ସେଇଠି କରାଯିବ। ତେଣୁ ଆପଣମାନଙ୍କ ଜରିଆରେ ସାରା ଓଡ଼ିଶା ଲୋକଙ୍କୁ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ଓଡ଼ିଶାର ଉନ୍ନତି ପାଇଁ ମଧ୍ୟ ରାହୁଲ ଗାନ୍ଧୀ ଯେଉଁ ମାନଚିତ୍ର ତିଆରି କରିଛନ୍ତି, ଆଗାମୀ ଦିନରେ ତାର ପ୍ରତିଫଳନ ପଞ୍ଚାୟତ ଇଲେକ୍ସନ୍ ପରେ ଆପଣମାନେ ଦେଖିବେ। ତେଣୁ ଏ ଯେଉଁ ଅବିଚାର 2ଟି ସରକାର କରି ଚାଲିଛନ୍ତି, ଏହା ବିରୁଦ୍ଧରେ କଂଗ୍ରେସ ଜନମତ ସଂଗ୍ରହ ଆରମ୍ଭ କରିଛି ଏବଂ ଲଢ଼େଇ ଆଗକୁ ଚାଲିବ। ତେଣୁ ଆପଣମାନଙ୍କର ପୂର୍ଣ୍ଣ ସହଯୋଗ କଂଗ୍ରେସର ପ୍ରାର୍ଥୀୟ, ଏ କଥା ରଖି ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଇ ଆଜିର ପ୍ରେସ୍ ବାର୍ତ୍ତାକୁ ସମାପ୍ତ କରୁଛି। ମୁଁ ଅନୁରୋଧ କରିଛି ଅମିୟ ବାବୁଙ୍କୁ ଆମର ଆଦିବାସୀ ଆଉ ମାଇନରିଟି ସମ୍ପର୍କରେ ତଥ୍ୟ ଉତ୍ଥାପନ କରିବା। ଧନ୍ୟବାଦ। ଆପଣମାନେ ଜାଣିଛନ୍ତି ଯେ ଓଡ଼ିଶା ସରକାର ଧାରାବାହିକ ଭାବରେ ଏ ରାଜ୍ୟର ଆଦିବାସୀ ସମ୍ପ୍ରଦାୟ ପ୍ରତି ଯେଭଳି ଭାବରେ ଅବିଚାର କରିଛନ୍ତି, ସେମାନଙ୍କୁ ରାଜନୈତିକ ପ୍ରକ୍ରିୟାରୁ ସମ୍ପୂର୍ଣ୍ଣ ଭାବରେ ବାଦ ଦେବା ପାଇଁ ଗୋଟିଏ ଷଡ଼ଯନ୍ତ୍ର କରିଛନ୍ତି ଏବଂ ଏହା ବିରୁଦ୍ଧରେ ସାରା ରାଜ୍ୟରେ ବଲାଙ୍ଗୀରଠାରୁ ଆରମ୍ଭ କରି ସମ୍ବଲପୁର, ବୌଦ୍ଧ ଯାଏ ବିଭିନ୍ନ ଜାଗାରେ ଆପଣମାନେ ଦେଖିବେ ଯେ ଯେଉଁ ଆଦିବାସୀ ଭାଇମାନଙ୍କର ଯେଉଁ ମେଳି ହୋଇଥିଲା, ଯେଉଁ ଜନ ଅସନ୍ତୋଷ ହୋଇଥିଲା, ପ୍ରଥମ ଥର ପାଇଁ ନବୀନ ପଟ୍ଟନାୟକ ଦେଖିଥିବେ ଯେ କୌଣସି ପଲିଟିକାଲ ପାର୍ଟିର ଡାଇରେକ୍ଟ ପ୍ୟାଟର୍ନାଇଜେସନ୍ ନଥାଇକରି ମଧ୍ୟ ହଜାର ହଜାର ଟ୍ରାଇବାଲ ଭାଇମାନେ ରାସ୍ତାକୁ ଓହ୍ଲାଇଥିଲେ ଏବଂ
केमिति तांकर क्रोध प्रकट करथिले प्रकाश करथिले बैनर फाड़ी देथिले किंतु विडंबनार कथा जे सरकार सेति प्रति जबले गुरुत्वर सहित विचार करिवा कथा ध्यान देवा कथा सेथरु कोनोसी शिक्षा नबरे सरकार अद्यावधि व्यर्थ होइछि असफल होइछि एवं ए सरकार थारु मध्य आशा करिवा ठीक नुहे कारण आमे देखिछु जे एही सरकार जेतेबेले सारा देशवासी सारा ओडिशावासी नुआ वर्ष को स्वागत करिया पई उल्लास रे मातिथिले सेतिकी बेले घरोई शिल्पपति मानकर स्वार्थ को सुरक्षा दबा पई केते निष्ठुर एवं निर्दय हेकरी गुली चलना कले कलिंग नगर रसे जो रक्त तीर्थ रक्त बीजा माठी आज भी तार मुख साक्षी अछि केवल सेतिक कले ने सरकार सारा विश्व रे इंडिजिनियस पीपल मानकर जो अस्मिता अछि जो आइडेंटिटी पई से माने दे आर फाइटिंग फॉर तांको हाथ को काटि दिया गला तांको हाथ को काटि देबा पापुली को काटिकरी विच्छिन्न कर दा सरर एटा केते इनह्यूमन हे पारे मानविक अधिकार रो उल्लंघन करा जाई पारे ओडिसा सरकार सेतिरे गोटे रेकॉर्ड करिसन आज आम देखुचे जे ओडिसा रे 23% होचंती आमर आदिवासी जनसंख्या गोटे 23% जनसंख्या को चक्रांत करी विभिन्न आलोरे 30 जिल्लारु 23 जिल्लारे कौनसी गोटे सरपंच पदवी ब्लॉक चेयरमैन पदवी बा जिला परिषद अध्यक्ष पदवी तांको पई रिजर्वेशन करा गला नाही तेणु सरकार के जो मनसा बा जो मंद उद्देश्य एथिरु स्पष्ट प्रमाणित हेछि एवं आ विरुद्ध रे डे वन नु कांग्रेस ए जो अन्याय हेछि अविचार हेछि आ विरुद्ध रे आंदोलनरत आदिवासी भाई मानक सपक्ष रे दृढ़तार सहित ठिया हेछि तमनकु समर्थन करिछि एवं आज पंचायत निर्वाचन सरी जाय सरी जिवा परे जो पौर निर्वाचन आरंभ होछि सेथिरे मध्य ए सरकार रो ए जो कम्युनिटी उपेक्षित वर्ग जो माने वर्ष वर्ष धरे विभिन्न कारण रो जो सामग्रिक विकास रो प्रक्रिया रे अग्रभाग रहिया कथा अंशीदार बकाता सेतुरु हेइ परिनांति पछरे पडिचंती सेमानकु मुख्य धारा रे अर्थनैतिक भाव रे एवं सामाजिक भाव रे मुख्य धारा रे शामिल करिकरी जो ओवरऑल डेवलपमेंट रो कांसेप्ट बा खसड़ा प्रस्तुत करिया कथा ओडिसा सरकार जानी सुनिकरी सेतुरु वंचित करुचंती एवं एइटा मध्य आगामी पौर निर्वाचन रे अन्य एक प्रमुख प्रसंग भाव रे आमे तक उत्थापन करिबु सरकारंकर मुखा खोलिबु एवं एथि नैकरी आमर जो जनजाति विभाग अछि एवं अनुसूचित जाति विभाग अछि जार राज्य अध्यक्ष आम संगे अछंती बांको बाबू ये तमाम प्रश्न को नैकरी लोकन पाखुक जिवे सरकार रो छद्म मुखा खोलिया पई कांग्रेस दल प्रयत्न करिबो एवं एमान को अधिकार पई जो अधिकार को से माने अपहरण करिया पे चाहूचंती हनन करिया पे चाहूचंती ता विरुद्ध रे राजनीतिक स्तर रे निश्चित भाव रे तार लड़ाई को आहुरी दुर्बार आहुरी शाणित करिबो एवं ए जो निर्वाचन आसुची ए निर्वाचन रे ओडिशावासी को आमे निवेदन करिबु जे एभली गोटिए आदिवासी दलित एवं पछुआ वर्ग विरोधी मानसिकतार संक्रमित होइतिबा गोटे सरकार विरुद्ध रे सेमाने जनमत देबे सेमान गोटे उचित शिक्षा देबे एया ही हमरो वोटर मान भाई बहन मान को ओडिशावासी को पाखरे निवेदन एवं कांग्रेस तार कार्यक्रम निश्चित भाव रे एही मूल प्रसंग को आधार करी आम भितर समन्वय रखिकी ताको आगो को नबो एवं आपण मान को सहयोग कामना करिवो धन्यवाद।